ଅଳିଆ ଗନ୍ଧ କମାଇବ ମେସିନ୍। ଭୁବନେଶ୍ୱର ସୈନିକ ସ୍କୁଲ ପଛରେ କୁଢ଼ କୁଢ଼ ହୋଇ ରହିଥିବା ଅଳିଆ ପାହାଡ଼ରେ ଅଳିଆର ପୃଥକୀକରଣ ପାଇଁ ଆସିଛି ଟରେକ୍ସ ୱାରିଅର ମେସିନ୍। ଗୋଟିଏ ଘଣ୍ଟାରେ 50-70 ଟନ୍ ଅଳିଆର କରିବ ପୃଥକୀକରଣ। ଅଳିଆ ଗନ୍ଧରେ ସ୍ଥାନୀୟ ଲୋକେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଆଖପାଖ ଅଞ୍ଚଳରେ ରହିବା ବି ମୁସ୍କିଲ ହୋଇପଡ଼ୁଛି। जदि आपन को आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।